ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ଖୁସି ଖବର। ଏବେ ବଡ଼ ବଡ଼ ବ୍ୟବସାୟୀଙ୍କ ଭଳି ଛୋଟ ଛୋଟ ଦୋକାନୀମାନେ ମଧ୍ୟ ଲାଭବାନ ହୋଇପାରିବେ। କହିବାର ଅର୍ଥ ହେଉଛି ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ଯେପରିକି ଫ୍ଲିପକାର୍ଟ ଆମାଜନ ଆଦି ଦ୍ୱାରା ବଡ଼ ବଡ଼ ବ୍ୟବସାୟୀମାନେ ନିଜ ପ୍ରଡକ୍ଟ ବିକ୍ରି କରି ଲାଭ ପାଉଥିଲେ, ଯାହାଫଳରେ ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ଏହାର ବେଶ୍ ପ୍ରଭାବ ପଡ଼ୁଥିଲା। ତାଙ୍କ ଜିନିଷର ବିକ୍ରି ହୋଇପାରୁନଥିଲା। କେବଳ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ସରକାର ONDC ପ୍ଲାଟଫର୍ମ ଲଞ୍ଚ କରିଛି, ଓପନ୍ ନେଟୱାର୍କ ଡିଜିଟାଲ କମର୍ସ। ହେଲେ କ'ଣ ଏହି ONDC? ଏହାଦ୍ୱାରା କିପରି ଲାଭବାନ ହୋଇପାରିବେ ଭାରତର ଛୋଟ ଛୋଟ ସାଧାରଣ ବ୍ୟବସାୟୀମାନେ? ଆସନ୍ତୁ ଜାଣିବା ଏହି ନୂଆ ଟେକ୍ନୋଲୋଜି ବିଷୟରେ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଦେଶୀ କମ୍ପାନୀମାନଙ୍କର ଚାହିଦା। ଇ କମର୍ସ ଦ୍ୱାରା ଅନେକ ବିଦେଶୀ କମ୍ପାନୀ ଦେଶକୁ କବ୍ଜା କରିଛନ୍ତି। ଯଦି ଆପଣ କୌଣସି ଦୋକାନକୁ ଯାଇ କିଛି ଜିନିଷ କିଣିବାକୁ ଚାହୁଁଥାନ୍ତି, ତେବେ ଜିନିଷର ଦର ଶୁଣିବା ମାତ୍ରେ ଆପଣ ଏହାକୁ ଅନଲାଇନ୍ରେ ଦିଆଯାଇଥିବା ଦର ଦ୍ୱାରା ତୁଳନା କରିଥାନ୍ତି, ଯାହାଦ୍ୱାରା ଏହି ଛୋଟ ଛୋଟ ଦୋକାନୀ ଖୁଚୁରା ବ୍ୟବସାୟୀମାନେ ଅନେକ କ୍ଷତି ସହିଥାନ୍ତି। କେବଳ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ONDC ବା ଓପନ୍ ନେଟୱାର୍କ ଡିଜିଟାଲ କମର୍ସ 31 ଡିସେମ୍ବର 2022 ଲଞ୍ଚ କରାଯାଇଥିଲା। ଏହାକୁ ଲଞ୍ଚ କରିବା ପଛର କାରଣ ଥିଲା ଦେଶରେ ଇ କମର୍ସରେ ଦେଖାଯାଉଥିବା ଅସମାନତାକୁ ହଟାଇ ଖୁଚୁରା ବ୍ୟବସାୟୀ ଏବଂ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ସମାନତା ଆଣିବା, ଯାହାଦ୍ୱାରା ଛୋଟ ଛୋଟ ଦୋକାନୀମାନେ ଏହି ପ୍ଲାଟଫର୍ମରେ ନିଜର ଜିନିଷ ବିକ୍ରି କରି ଲାଭବାନ ହୋଇପାରିବେ। କେବଳ ଦୋକାନୀ ନୁହନ୍ତି, ଏହାଦ୍ୱାରା ଗ୍ରାହକମାନେ ମଧ୍ୟ ଲାଭବାନ ହୋଇପାରିବେ। ଏହି ପ୍ଲାଟଫର୍ମ ଦ୍ୱାରା ସ୍ଥାନୀୟ ଦୋକାନରୁ କମ୍ ମୂଲ୍ୟରେ ଏବଂ ଖୁବ୍ କମ୍ ସମୟରେ ଜିନିଷ ପାଇପାରିବେ ଗ୍ରାହକ, ଏବଂ ଗ୍ରାହକମାନେ ନିଜ ନିଜର ଡେଲିଭରି ପାର୍ଟନର ମଧ୍ୟ ରଖିପାରିବେ। କିପରି ONDC ଦ୍ୱାରା ନିଜର ଜିନିଷ ବିକ୍ରି କରିବେ ଖୁଚୁରା ବ୍ୟବସାୟୀ? ଏହି ପ୍ଲାଟଫର୍ମରେ ଅନେକଗୁଡ଼ିଏ ଛୋଟ ଛୋଟ ଦୋକାନୀ ତଥା ଅନ୍ୟ କମ୍ପାନୀମାନେ ରେଜିଷ୍ଟର କରିପାରିବେ। ପ୍ରଥମେ ଏହି ଦୋକାନୀମାନେ ଯେକୌଣସି ସେଲର ଆପ୍ ଯେମିତିକି ମାଇ ଷ୍ଟୋର, ଗ୍ରୋଥ ଫାଲକନ୍ ଆଦି ଦ୍ୱାରା ନିଜ ଜିନିଷ ଅନୁଯାୟୀ ରେଜିଷ୍ଟର କରିବେ। ଏହାପରେ ନିଜ ଜିନିଷର ଡିଟେଲ୍ସ ଦେଇ ଏହି ପ୍ଲାଟଫର୍ମରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପରେ ନିଜ ଜିନିଷଗୁଡ଼ିକୁ ଆପଣ ଏଥିରେ ବିକ୍ରି କରିପାରିବେ। ଏଥିପାଇଁ ଆପଣ ନିଜର ଜିନିଷ ଉପରେ ମଧ୍ୟ ବିଶେଷ ସୂଚନା ଏହି ପ୍ଲାଟଫର୍ମରେ ଦେଇପାରିବେ। ପ୍ରଥମେ July 2022 ONDC ମାତ୍ର 5 ସହରରେ ଉପଲବ୍ଧ ଥିଲା। ଏବେ ଭାରତର 240 ସହର ସହ ଯୋଡ଼ି ହୋଇଛି ଏବଂ ଏଥିରେ 35,000 ବ୍ୟବସାୟୀ ସାମିଲ ଅଛନ୍ତି। ଏଥିସହ 46 କମ୍ପାନୀ ମଧ୍ୟ ସାମିଲ ରହିଛି। ତେବେ 2 May 2023 ଏକ ରିପୋର୍ଟ ଅନୁଯାୟୀ April 30 ସୁଦ୍ଧା ONDC ଦ୍ୱାରା ଖୁଚୁରା ବ୍ୟବସାୟୀଙ୍କର 10,000 ଅର୍ଡର ହୋଇସାରିଛି, ଏବଂ ଏକ ରିପୋର୍ଟରୁ କୁହାଯାଉଛି ଭାରତ ଆଗାମୀ 2 ବର୍ଷ ଭିତରେ ONDC ବିଜନେସ୍କୁ 25% ବଢ଼ାଇବ ବୋଲି ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଅର୍ଗଷ୍ଟ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।